ହେଲା ପାରାଲିସିସ୍। ଦୁଇ ଦୁଇଟା ଛୁଆ ପେଟରେ ନଷ୍ଟ ହେଲେ। ତୃତୀୟ ଛୁଆ ଜନ୍ମ କଲା ପରେ ମାଡ଼ି ବସିଲା ପକ୍ଷାଘାତ। ଫାଳେ ଅଙ୍ଗ ଅଚଳ ହେଲା। ଈଶ୍ୱର ସୁଖ ଆଉ ଦୁଃଖକୁ ଏକାଠି ଅଜାଡ଼ିଥିଲେ କୋଳରେ। ସୁନ୍ଦରୀ ସ୍ତ୍ରୀ ଅସୁନ୍ଦରୀ ହୋଇଗଲା। ବାଙ୍ଗାଲୋର ଆଉ ଚେନ୍ନାଇ ବୁଲୁଥିବା ମଣିଷ ହଳକଙ୍କ ଭିତରେ ପାର୍ଥକ୍ୟର ପାଚେରୀ ଛିଡ଼ା ହେଲା। ସ୍ୱାମୀ ଘର ସଂସାରର ସୁଖ ଉଜୁଡ଼ିଗଲା। ଆମେ କହୁଥିବା କାହାଣୀର ନାୟିକା ଏହି ହତଭାଗିନୀ ମୋନାଲିସା। ନବରଙ୍ଗପୁର ଜିଲ୍ଲା ଡାବୁଗାଁର ତାରାକାନ୍ତ ରଥଙ୍କ ଝିଅ ମୋନାଲିସା ରଥ। ଲେଫ୍ଟ ଲେଗ୍ ଆଉ ହ୍ୟାଣ୍ଡ ଆଣ୍ଡ ଗାମ ପାରାଲିସିସ୍ ଟାଇପ୍ର ଠିକ୍ ହେଇଯିବି। ପଇସା ପତ୍ର ନାହିଁ, ଆପ୍ଲାଏ କରିଥିଲା କରିଛି ଡିଭୋର୍ସ, ଆଉ ପିଲା ବି ସେ ରଖିଦେଇଛି, କଷ୍ଟଡି ସେ ନେଇଯାଇଛି। ଆଇଲା କହିଲା ମୋତେ କିଛି କହିଲା ଆଜି ଲାଷ୍ଟ ଡେଟ୍ ମେଣ୍ଟେନାନ୍ସର, ମୋତେ ଦେବେ ହିଁ ଦେବେ। ନବରଙ୍ଗପୁର ମୋନାଲିସା 2013 ମସିହାରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଭୀଷ୍ମଗିରିର ରାମବଲ୍ଲଭ ବକ୍ସିଙ୍କ ସାନ ପୁଅ ଶକ୍ତି ଶଙ୍କର ବକ୍ସିଙ୍କୁ ବିବାହ କରିଥିଲେ। ବିବାହର ଦୁଇ ମାସ ପରେ ଉଭୟ ଚେନ୍ନାଇ ବେଙ୍ଗାଲୁରୁ ବୁଲିଲେ। ଶକ୍ତି ଶଙ୍କର ଜଣେ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିବା ବେଳେ ଜୀବନ ସୁଖରେ କଟିଲା। ହେଲେ ବୈବାହିକ ଜୀବନରେ ଝଡ଼ ସେବେ ଆସିଲା ଯେବେ ବାରମ୍ବାର ଗର୍ଭ ନଷ୍ଟ ହେଲା। ତୃତୀୟ ଗର୍ଭରେ ଝିଅଟିଏ ହେଲା ସତ, ହେଲେ ଏତିକି ବେଳକୁ ପକ୍ଷାଘାତ ରୋଗ ମୋନାଲିସାଙ୍କ ଶରୀରକୁ ଅକାମି କଲା। ଶାଶୁଘର ଲୋକେ ନିର୍ଯାତନା ଦେଲେ, ସ୍ୱାମୀ ହାତ ଛାଡ଼ିଦେଲା। ନିରାଶ୍ରୟୀ ଏବେ ବାପ ଘରେ। ମୁଁ ପିଲାକୁ ବି ରଖିଦେଲେ, ଆଉ ଝିଅ ବି ଗୋଟେ ରଖିଛି ଶୁଣିଲି। ମୋତେ କାଢ଼ିଦେଲେ, ହେଲେ ମୋ ସାମ୍ନାରେ କହୁଥିଲେ ଝିଅ ଆଣିବା, ବଡ଼ ପୁଅକୁ ବାହା କରାଇଦେ ଯଦି ସେକେଣ୍ଡ ଫାର୍ଷ୍ଟଟାକୁ କାଢ଼ିକି ମୋ ସାମ୍ନାରେ ପ୍ରସ୍ତାବ ପକାଉଥିଲେ, ପିଲାକୁ ଦେଖାଉନଥିଲେ, ମାନେ ମୋର ଭ୍ୟାଲୁ ନାହିଁ। ଚାଲିବା ତ ଦୂରର କଥା, ଠିକ୍ସେ କଥା ବି ହୋଇପାରୁନାହାନ୍ତି ମୋନାଲିସା। କେବଳ ନିଜ ଭାଗ୍ୟକୁ ନିନ୍ଦି ପୁରୁଣା କଥାକୁ ମନେ ପକାଇ ଆଖିରୁ ଲୁହ ଗଡ଼ାଇବା ଛଡ଼ା ତାଙ୍କ ପାଖରେ ଆଉ କିଛି ଚାରା ନାହିଁ। ଆଉ ଏପଟେ ତାରିଖ ଉପରେ ତାରିଖ ପାଇଁ କୋର୍ଟରେ ଘୁଷୁରି ଘୁଷୁରି ଚପଲ ସରିଲାଣି। ଆଜି ଲାଷ୍ଟ ଡେଟ୍ ଥିଲା ମେଣ୍ଟେନାନ୍ସର କରିବା, ସେଥିପାଇଁ ଜଜ୍ କହିଲେ ଦେବା ପାଇଁ ଏମର୍ଜେନ୍ସି ପାଇଁ 45,000, ତ ଔଷଧ 30,000, ଆଉ 15,000 ମୋ ଭରଣ ପୋଷଣ ପାଇଁ। ଦୀର୍ଘ ଦେଢ଼ ବର୍ଷ ପରେ ସେ ନିଜ ପରିବାର ଲୋକଙ୍କ ନିକଟରେ ରହୁଛନ୍ତି, କିନ୍ତୁ ବର୍ତ୍ତମାନ ସେ ନିଜ ଝିଅ ଓ ସ୍ୱାମୀଙ୍କ ନିକଟକୁ ଫେରିବାକୁ ଚାହୁଁଥିବା ବେଳେ ତାଙ୍କୁ ଗ୍ରହଣ କରିବା ନିମନ୍ତେ ମନା କରୁଛନ୍ତି ତାଙ୍କ ଶ୍ୱଶୁର ଘର ଲୋକେ ଓ ସ୍ୱାମୀ। 3 ବର୍ଷରୁ ଅଧିକ ସମୟ ହେବ ମୋନାଲିସା ପାରାଲିସିସ୍ ସତ୍ତ୍ୱେ ନ୍ୟାୟ ପାଇଁ ଲଢ଼େଇ ଜାରି ରଖିଛନ୍ତି। ହାତରେ ଆଶାବାଡ଼ି ଧରି ସବୁବେଳେ କୋର୍ଟରେ ଚକର କାଟୁଛନ୍ତି। ନ୍ୟାୟ ପାଇଁ ଆଜି ବ୍ରହ୍ମପୁର ଟ୍ରାନ୍ସପୋର୍ଟ କୋର୍ଟକୁ ଆସିଥିଲା ବେଳେ ତାଙ୍କ ଦୁଃଖର କାହାଣୀ ଆମ ସାମ୍ନାକୁ ଆସିଲା। ଦୀର୍ଘ 6 ମାସ ହେଲା ଝିଅଟି ବର୍ତ୍ତମାନ ତା ବାପ ଘରେ ପଡ଼ି ରହିଛି। ତା'ର ମାସିକ ଖର୍ଚ୍ଚ, ଯେଉଁ ଔଷଧ ଖର୍ଚ୍ଚ ବାବଦରେ 30,000 ଯାଉଛି। ଆଉ ଗୋଟେ ଝିଅଟି ମିନିମମ୍ ଚଳିବା ପାଇଁ, କାରଣ ତା ସ୍ୱାମୀ ଜଣେ ଇଞ୍ଜିନିୟର, ସଫ୍ଟୱେର୍ ଇଞ୍ଜିନିୟର, ଗୋଟେ ପ୍ରାଇଭେଟ୍ କମ୍ପାନୀରେ ବହୁତ ଉଚ୍ଚ ଦରମା ପାଉଛନ୍ତି, ଏବଂ ସେ ତା ଛୁଆଟିକୁ ମଧ୍ୟ ରଖିଦେଇଛନ୍ତି। ସେ କଷ୍ଟଡ଼ି ପାଇଁ ମଧ୍ୟ ପାଇଥିଲା, ସେ ମଧ୍ୟରେ କିଛି ଅର୍ଡ଼ର ହୋଇନି। ଏ ଭିତରେ ତା ସ୍ୱାମୀ ଚତୁରତା ସହ ଝିଅକୁ ଛାଡ଼ିବାକୁ ଉଦ୍ଦେଶ୍ୟ ରଖି ବେଙ୍ଗଲୋରରେ ଗୋଟେ ଡିଭୋର୍ସ ଫାଇଲ୍ କରିଥିଲେ, କିନ୍ତୁ ସେ ଡିଭୋର୍ସକୁ ଆମ ବ୍ରହ୍ମପୁର ଟ୍ରାନ୍ସଫର୍ କରିବା ପାଇଁ କିଛି ବଧାନ୍ୟ ବ୍ୟକ୍ତି ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ଜାଣି ତାଙ୍କୁ ସହଯୋଗ କରି ସୁପ୍ରିମକୋର୍ଟରେ ଜଣେ ଆଇନଜୀବୀ ଝିଅ ପକ୍ଷରୁ ଫାଇଲ୍ କରି ବର୍ତ୍ତମାନ ସେ କେସ୍ ଟ୍ରାନ୍ସଫର୍ ହୋଇ ଆମର ବ୍ରହ୍ମପୁର ଫ୍ୟାମିଲି ଜଜ୍ଙ୍କ ପାଖରେ ବର୍ତ୍ତମାନ ଅଛି। ତେବେ ଲୁହକୁ ସାଥୀ କରି ଦୁଃଖକୁ ଆଦରି ନେଇଥିବା ମୋନାଲିସାଙ୍କ ଦୁଃଖ କେବେ ସରୁଛି, କେବେ ନ୍ୟାୟ ମିଳୁଛି, ତାହା ଉପରେ ସମସ୍ତଙ୍କର ନଜର। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।